ନମସ୍କାର। ଆପଣମାନେ ମୋତେ ଚିହ୍ନି ପାରୁନଥିବେ। ମୁଁ ହେଉଛି କଟକ ମାହାଙ୍ଗାର ସର୍ବକନିଷ୍ଠ ଯୁବ ସମାଜସେବୀ ଶକ୍ତି ପ୍ରସାଦ ମହାନ୍ତି। ମୁଁ ଆଜି ଆଜି ପହଞ୍ଚିଥିଲି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଥିବା ଗୋପପୁର ସାହି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ କିଛି କୁନି କୁନି ପିଲାଙ୍କ ସହିତ ସ୍ୱଳ୍ପ ସମୟ ବିତାଇବା ପରେ ମୁଁ ଜାଣିବାକୁ ପାଇଲି ଯେ ଏଠାରେ ସରକାରଙ୍କର ମୌଳିକ ସୁବିଧା କୌଣସି ଭାବରେ ପହଞ୍ଚି ପାରେ ନାହିଁ। ମୁଁ ସମାଜସେବୀ ସର୍ବକନିଷ୍ଠ ହିସାବରେ ଏଠି ଆସି ପହଞ୍ଚିଲି ଏବଂ କୁନି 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 ପିଲାମାନଙ୍କୁ ପାଚିଲା କଦଳୀ, ପେନ୍, ଖଡ଼ି, ପେନସିଲ୍ ଆଦି ପ୍ରଦାନ କରିଥିଲି। ଏବଂ ମୁଁ କହିବା ପାଇଁ ଚାହୁଁଛି ଯେ ସରକାରଙ୍କର ମୌଳିକ ସୁବିଧା ରାଜ୍ୟ ସରକାରଙ୍କର ଏଠି ଆସି ପହଞ୍ଚୁ। ଏବଂ ମୁଁ କେବଳ ସଂକଳ୍ପ ନେଇଛି କଟକ ଜିଲ୍ଲା ପାଇଁ ନୁହେଁ, ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଉପରେ ବିକାଶ କରିବା ପାଇଁ ଏବଂ ମୋର କଟକ ଜିଲ୍ଲା ପାଇଁ ଅଧିକ ବିକାଶ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରିବା ପାଇଁ ସଂକଳ୍ପବଦ୍ଧ ଏବଂ କୌଣସି ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ଦାନ ଧର୍ମ କରି ସଂକଳ୍ପବଦ୍ଧ। ସମାଜରେ ଯୋଉଠି ଯୋଉଠି ଅନ୍ୟାୟ ଅତ୍ୟାଚାର ହେଉଥିବ, ସେଠି ମୁଁ ସ୍ୱର ଉତ୍ତୋଳନ କରିବି ନିହାତି। ଏବଂ କୌଣସି ଦୁଃଖୀ ମଣିଷର ଦୁଃଖ ଦେଖିଲେ ମୁଁ ସହିପାରେନି। ସେଥିପାଇଁ ଏଠି ଆସି ପହଞ୍ଚିଥିଲି କୁନି କୁନି ଛୁଆମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଏବଂ ତାଙ୍କୁ କିଛି ଜିନିଷ ଦେବା ପାଇଁ। ରହୁଛି, ନମସ୍କାର।